Hey guys, good morning. It's the third day in Bangalore and we are just here outbreak on your pain. Jay COVID sample near Jibo. So we let KB can take on near Hoochie. So move a big hero, bread, butter. So I can return Karuchi. ଆରାମସେ ଯିବା ଟିକେ କୋଟାକ ବ୍ୟାଙ୍କକୁ ଆଡ୍ରେସ୍ ଚେଞ୍ଜ କରିବା ଦେନ୍ ସବୁ ହେଇଗଲା ପରେ ଯିବା ବାନରଘଟା ନ୍ୟାସନାଲ୍ ପାର୍କ ପରେ କହିବନି ଭଲସେ ଲଗେଇବ ଆଉଟ୍ ଲେୟର୍ ସ୍ମେଲ୍ ଆର ପଟେ ଆର ପୁରା ପଛରୁ ଆଗ ଯେଟା ଆଣିବ ବାସ୍ ଦିଏ ଜଲ୍ଦି କର ଜଲ୍ଦି କଲେ ଜଲ୍ଦି ହବ ଆସନି ମୁଁ ଆସିଲା ବେଳେ କିନ୍ତୁ କରିଥିଲା ଜଣା ପଡ଼ିଲାନି ଏଇଠି ବହୁତ ଜୋସ୍ କାଟିଲା ତୁଳାଟା ଥିଲା ହଁ ଥ୍ୟାଙ୍କ ୟୁ କାଠିଟା ବା ଯେମିତି ଆମର ଇଏଟା କିୟର୍ ବର୍ଡ ବା ପୁରୁଣା ସେଇଭଳିଆ ଏଠି ବହୁତ କାଟିଲା ମତେ ବି ଟିକେ ଲାଗିଲା ସେତେବେଳେ ନାକରେ ପୁରିଲାନି ତଣ୍ଟିରେ ଖାସ ଲାଗିଲା ମୋର ଦୁଇ ଥର ପୁରେଇଲୁ ସେ ତମର ଗୋଟେ ଥର କେମିତି କରିଦେଲା ସେଟା ଆମ ଉପରେ ତାର ପୁରିଲା ଟାଇମରେ ମୋତେ ବହୁତ ହି ହସ ଲାଗୁଥିଲା ମୁଁ ଜାଣିନି କାହିଁକି ମୋତେ ବହୁତ ଜୋରେ ଛିଙ୍କ ଲାଗିଲା ଆଖିରେ ପାଣି ବାହାରିଗଲା ଆଉ ହସ ବି ଲାଗୁଥିଲା ଜୋରେ
ଆଉ ତଣ୍ଟିରୁ ନେଲା ବେଳେ ଠିକ୍ ଲାଗିଲା। ଏବେ ଠିକ୍ ଅଛି, ଏବେ ଆମେ ରେଡ଼ି ହେଉଛୁ। ରେଡ଼ି ହେଇକି ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଷ୍ଟେଡିୟମ ଆମେ ଏବେ ଯାଉଛୁ ବୁଲି, ଆଣ୍ଡ ମିଷ୍ଟର ନାୟକ ୱେଟ୍ କରୁଛନ୍ତି ମୋତେ ବାହାରେ। ସୋ ମୁଁ କେମିତି ଦେଖାଉଛି ଇଣ୍ଡିଆନ୍ସ parking। रेस्टोरेंट वगैरह भी अच्छे थे। गाड़ी का लंबा लाइन ଏଇଟା ଅଲମୋଷ୍ଟ 10-15 କିଲୋମିଟର୍ସ ହବ ବାଙ୍ଗଲୋରରୁ। ଆଣ୍ଡ ଯେଉଁମାନେ ଚାହିଁବେ ସେମାନେ ଓଲା ଉବର୍ ଏସବୁ କରିକିନା ବି ଆସିପାରିବେ, ଆରାମସେ ଆସିକି ପହଞ୍ଚିବା। ଦେଖିବା ଭିତରକୁ ଯିବା କେମିତି କ'ଣ ଅଛି। ଆମେ ପାର୍କିଂରେ ତ କରିଦେଲୁ ଗାଡ଼ି, ସ୍କୁଟି ପାର୍କ କରିଦେଲୁ, ଏବେ ଯିବୁ ଭିତରକୁ। କ'ଣ ଟିକେଟ୍ କ'ଣ ଲାଗୁଛି ମୁଁ ଡିଟେଲି କହିବି। ଦୌଡ଼ି ଦୌଡ଼ି କଣ ପଳଉଛ ଛାଡ଼ିକି? ଚାଲିପାରିବିନି ବୁଲିବାକୁ ଯାଇପାରିବ ବୋହିକି ନା ବହିକି ନେବାର ରେସ୍ପନ୍ସିବିଲିଟି ତମେ ନେଇଛ। ଟିକେଟ୍ ବି ଅଛି, ଓ ଏଇଠି ବସ୍ ବି ଚାଲୁଛି ବୋଧେ, ବସ୍ରେ ବି ଆସିହବ। ଗେଟ୍ ୱାନ୍ ବସ୍ ତମେ କେବେ ଆସିଲ? ଟିକେଟ୍ କାଉଣ୍ଟର କୋଉଠି ଅଛି? ଚାଲ ଦେନ୍ ଆମେ ଏଇ ବସ୍ରେ ସଫାରୀ ବୁଲିବା ପାଇଁ ଯିବା। ଅନଲାଇନ୍ ଟିକେଟ୍ ବି ଆଭେଲେବଲ୍ ଅଛି। ସିକ୍ସ ସିଟର୍ ନନ୍ ଏସି ଜିପ୍ 2500, ସିକ୍ସ ସିଟର୍ ଏସି ଜିପ୍ 4000, ଏସି ବସ୍ ସଫାରି, ଆଡଲ୍ଟ ଚିଲ୍ଡ୍ରେନ୍। ଆମେ କରିବୁ ନନ୍ ଏସି ବସ୍ ସଫାରି ଟିକେଟ୍ ଆଭେଲେବଲ୍ ହିୟର୍। ଆଉ ସେଠି ଏପଟଟା ଏସି ଆଣ୍ଡ ଏପଟଟା ନନ୍ ଏସି। Monday to Friday 300 non AC Jeep sold out khali AC। Zoo entry, safari entry
ଆମେ କରୁଛୁ ସଫାରୀ ଏଣ୍ଟ୍ରି ଆସିକି ଏପଟେ ଯିବାକୁ ପଡିବ ସିଧା କଲେ ଆମେ ଆସିକି ସେପଟେ ଏଣ୍ଟ୍ରି ସଫାରୀ ଏଣ୍ଟ୍ରି ୱେଲକମ୍ ଟୁ ସଫାରୀ ୱେଟ୍ କରିବାକୁ ପଡିବ କାହିଁକି ସିଟ୍ ଯଦି ନାହିଁ ୱେଟ୍ କରିବ ସିଟ୍ ଆଭେଲେବଲ୍ ନଥିଲେ ସେମିତି ୱେଟ୍ କରିବା ପାଇଁ ପଡ଼ିବ ଏଠି ବି ତ ସିଟ୍ ଆଭେଲେବଲ୍ ନାହିଁ ବସିବା ପାଇଁ ଗୋଟେ ବସ୍ ଗଲା ଏଇଟା ଗୋଟେ ବସ୍ ଜାଗା ହବ ତ ଲେଫ୍ଟରେ ଜାଗା ଥିଲେ ସିନା ବସିବା ଜାଗାରେ ବୁଲଉଛନ୍ତି କି ଜୋରେ ଝଗଡ଼ା ହେଇଗଲା ସେମାନେ କହୁଥିଲେ କି ସେମାନେ ପଛରେ ବସିବେନି ତ ଏଠି ଝଗଡ଼ା ଚାଲିଛି ଆମେ ବି ଝଗଡ଼ା କରିପାରିଥାନ୍ତୁ ଫ୍ରଣ୍ଟ ସିଟ୍ରେ ହିଁ ବସିଥାନ୍ତୁ ଆମେ ବି ତ ଫ୍ରଣ୍ଟ ସିଟ୍ରେ ବସିଥାନ୍ତେ ନା ସେମାନେ ପଳେଇଲେ ଝଗଡ଼ା କରିବା କି ପର୍ସନାଲ ଜିପ୍ ନେଇଯାଏ ଏ ଲୋକ ଖାଲି ଝଗଡ଼ା ଝଗଡ଼ା ଖାଲି କରୁଛନ୍ତି ଗାଳି କରୁଛନ୍ତି ମୋତେ ଝଗଡ଼ା ଚାଲିଥିଲା ନା ସେମାନେ ପୁଣି ଆଉ ଥରେ ପଳେଇ ଆସିଲେ ଭଲ ହେଇଛି ମୁଁ କରିଲିନି ଝଗଡ଼ା ଭିଡ଼ିଓରେ ଆସିଥାନ୍ତି ଆଉ ଲୋକମାନେ ହସିଥାନ୍ତି ଗାଈ ପ୍ରଜାତିର ସବୁଠୁ ବଡ଼ ଏଲିଫେଣ୍ଟ
କେତେ ଗୁଡ଼େ ଅଛି ଗୋଡ ସବୁ ବନ୍ଧା ହେଇକି ଅଛି ବଟ ନା ଖାଲି ଚେନ୍ ଲଗା ହେଇଛି କୋଉଠି ବନ୍ଧା ହେଇଛି ଓନ୍ଲି ଚେନ୍ ଲାଗିଛି କିଛି ବନ୍ଧା ହେଇନି କୋଉଠି ସେମାନେ ଓପନ୍ ପାଲତୁ ଭଳିଆ ଘଣ୍ଟେ ବି ଲାଗିଛି ପାଲତୁ ଭଳିଆ ମତେ ନା ଏଲିଫେଣ୍ଟ ମାନଙ୍କୁ ବହୁତ ଡର ଲାଗେ ମୁଁ ଥରେ ବସିଥିଲି ତମକୁ ବି ଡର ଲାଗେ ମତେ ନାଇଁ ଏଇଟା ଶୋଇଛି ଦେଖୁନ ଶୋଇଛି ଏମିତି ଶୋଇଛି ସେମାନେ ଏମିତି ସୁଧା ମତେ ଲାଗୁଛି ପାଉଁଶ ଅଛି ନା ହଉଛି ଇଏ ଅଛି ଲାୟନ୍ ସଫାରିକୁ ଆମେ ଏଣ୍ଟ୍ରି କଲେ ଟିକେ ଏଇଟା ଜୁମ୍ ନ କରିକି ଲାୟନ୍ ସଫାରିକୁ ଆମେ ଏଣ୍ଟ୍ରି କଲେ ସବୁ କଭର୍ ଅଛି ମୁନି ମୁନି ଡାକିବି ଦେଖ ସେ କେମିତି କହୁଛି ସେଫ୍ ମହସୁସ ହୁଏ ନା ಮಾಮಿ ಕೊಂಡಾರ್ನಿರ ಕಾಟಿ ಕೊಡ ಬಟಾ ಉದಪ್ಪು ಟಾಂಗ್ ತುಗಿ ತುಗಿ ಕಟ್ಟಾಯಿತು ಇದನ್ನ ಅದು ಏನಾಯ್ತು ಬದ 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 ಇದನ್ನ ಅದು ಏನಾಯ್ತು ಬದ
एक सर हाथ देखो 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 दिख रहा है तू लाइन उड़ा दूर रह थी टाइगर उड़ा पाख रह थी तो निकल के किसे किसे का बस पुले पुले पाख कर देगा फोटो ले लो ओ वीडियो ले लेना वहाँ से देखो जी अरे आड़े आपको नहीं कितने क्यूट है देखो फॉरेनर टाइगर चलो जी हमें पहुंच गलो फाइनल कितने सारा बस लगी एसी बस एड़ा से बनाने से हाँ नॉन ए सी ठीक लगता कभी ना बहुत सारा जंगल थी ला ना अच्छा तबे वीडियो भी ठीक से ही पर ना ठंडा में भी जाली नहीं था तेरे को मजा लग नाने से खाई सफारी कैसे लगे सफारी भल था बहुत भल था कहीं से एनिमल्स मैंने ओपन थी ना सब कौट भल लगे सब टाइगर टा क्यूट थिला देखी छ कि नै एलिफेंट भी भलो थिला एलिफेंट बेबी एलिफेंट उडा कितै क्यूट थिले तो हाउ गुड वन लगे टाइगर टा बेसी भलो लगला आ लायन त म देखि हां टाइगर टा पाखरे थिले व्हाइट टाइगर देखलो दीटा भीतर कोटा भलो लगे येलो और व्हाइट हां येलो बोथ दीटा को फॉरेन टाइगर गोटे इंडियन टाइगर और गोटे फॉरेन टाइगर तर आई लैसेस गुड़ा भी व्हाइट व्हाइट टाइगर तुमको भल लगला टाइगर मत सांगे सांग शुण कहीदे मत भी टाइगर पसंद टाइगर सफारी रे ना सफारी मुझे कभी बन जू जाए ची सफारी जाए नहीं हाँ तो मैं अबे जू जी बा हाँ चलो फिर रेस्टोरेंट भी अच्छी खाया पे हाँ मैं जाऊँ चल के स्ट्रीट फूड कुछ खाए दबो तापरे जब जू बुलिया पाएंगे जू रबे क्लिप देखे भी अपन को फिर कितने सारा अच्छे रहते खाया पाएंगे कुछ भी खाई परिवा हाँ स्वीट कॉर्न भी अच्छी समोसा फ्रूट सैलेड अच्छी स्वीट कॉर्न भी अच्छी मैंगो मिले मैंगो खाई लोन खाऊ थे मोस्ट अगर मिल जाए मैंगो काटी की ये छोटा ये टा मेला हटे आओ काफी सब हो रहा है
ସବୁଦିନ ଟ୍ୟୁଜଡେ ବନ୍ଦ ଏଠି ଟ୍ୟୁଜଡେ ଆସିବନି ଟ୍ୟୁଜଡେ ବନ୍ଦ ଟ୍ୟୁଜଡେ ବନ୍ଦ ଏଠି କାହିଁକି ଟ୍ୟୁଜଡେ ତାଙ୍କର ଅଫ୍ ଥାଏ ୱିକ୍ଲି ଅଫ୍ ଟ୍ୟୁଜଡେ ଆସିବନି ଯାହାକୁ ଆସିବାର ଥିବ ଯେଉଁମାନେ କାମ କରୁଥାନ୍ତି ସେମାନଙ୍କ ପାଇଁ ଅଫ୍ ଥିବ ଆଗରୁ ଏପଟେ ଏଣ୍ଟ୍ରି ଥିଲା ଏଇଠି ଆମେ ରିଟର୍ନ ବ୍ୟାକ୍ କରୁଛୁ ଟୋପି ଆଣିଥିଲା ଏଇଟା ଏଇଟା ବେଷ୍ଟ ହବ ଟୋପି ମିଳୁଛି ବା ସେପଟେ ଦେଖିଲି ଏଇଠି ଅଛି ଚାଲ ସେଇଠି ଖାଇ ଠିକ୍ ଅଛି ଭଲ ଅଛି ଖାଇବା ସରିଲା ଏବେ ଆମେ ଯାଉଛୁ ଜୁ ସଫାରୀ ବୁଲିକି ଆସିଲୁ ଆଉ ଏବେ ଆମେ ଯାଉଛୁ ଜୁ